ଏବେ ଆମେ ଗୋମାତାକୁ ପଡ଼ିଆ ବାନ୍ଧି ନେବା। ଆମର ଗୋଟେ ବି ତାର ଗୋଟେ ଛୋଟ ଛୁଆଟେ ଅଛି, କ୍ଷୀର ଖାଉଛି। ଦେଖ ଏବେ ସବୁ ସ୍କୁଲକୁ ଛୁଆ ବାହାରିଛନ୍ତି ଗଲେ। ଛେଳି ବି ଯିବେ ବୋଲି ଛାନିଆ ହେଲେନି ଏ ଜଙ୍ଗଲକୁ। ହେଲେ ଆଙ୍କୁ ନବାନି, ଇଏ ରହିବେ ଘର ପାଖରେ, ଘର ଭିତରେ ରହିବେ। ତାର ବସି ଘାସ ଅଛି, ମା ଆପଣଙ୍କର ଘାସ ଅଛି ଖାଇବ। ଏଇ ବାବୁ ଆରେ ମାଟା ଗେଲୁ ଗେଲୁଟାରେ ଗେଲୁରେ ଗୋଟେ ବାଛିଟି ଏଠି ଅଛି ଗୋମାତା ଗୋଟେ, ଏଠି ଆମର ଗୋଟେ ଅଛି, ଏଠି ଗୋଟେ ଅଛି। ଟୋଟାଲ ଆମର 4ଟା ବାଛୁରୀ, 4ଟା ଗୋମାତା ଅଛନ୍ତି। ଏବେ ଗୋଟେ ହେଇଛି ଏବେ ବାନ୍ଧିବା ପାଇଁ 2 ଜଣଙ୍କୁ ପଡ଼ିଆରେ ବାନ୍ଧି ଯିବା ଆଉ। ଆମ ଗାଁ ମାତା। चल जाऊँ काट दे।